ନମସ୍କାର, ଜୟ ଜଗନ୍ନାଥ। ଜୟ ବ୍ଲାକ୍ ଟିକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଆମର ଦିନର ଖାଲି ଖାଇବା ଉପରେ ଚାଲିଛି ଭିଡ଼ିଓ। ତ ସକାଳେ ସାର୍ ପଡ଼ିଲେ ଡ୍ୟୁଟି, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ଆଇଟମ୍ ହେଇଛି ମୂଳା ଶାଗ, ମୂଳା ଶାଗ, କଲରା ଭଜା, ଏଇଟା ହେଉଛି ବିମ୍ସ, ଏଇଟା ହେଉଛି ଆମର ସାରୁ ଭେଣ୍ଡି ତରକାରୀ ଭାତ। ତ କେଉଁମାନେ ଖାଇବେ ଆସନ୍ତୁ, ସାର୍ ଖାଇଲେନି, ଖାଆନ୍ତୁ ସାର୍। ଚାଲନ୍ତୁ ଆମେ ଖାଇ ସାରିଲେ ଆପଣଙ୍କ ସହିତ କଥା ହେବୁ ବସିକି ଭଲ ଭାବରେ। ନମସ୍କାର, ଦେଖନ୍ତୁ ମୋତେ ବହୁତ ଭୋକ ଲାଗିଲା, ଡ୍ୟୁଟିରୁ ଯାଇକି ଆସିଲା ପରେ ମୋତେ ବହୁତ ଭୋକ ଲାଗିଲା, ତ ସେଥିପାଇଁ ଏଠି ସାଉଣ୍ଡ କମା, ସାଉଣ୍ଡ ସାଉଣ୍ଡ ଟିକେ କମେଇଦିଏ, ତାପରେ ମୁଁ କହୁଛି। ଦେଖନ୍ତୁ ଭୋକ ଲାଗିଲା, କ'ଣ କରିବି, ଟିକେ ଭାତ ଥିଲା ସକାଳ, ଦ୍ୱିପହରର ଭାତ ଥିଲା, ଆଉ ଡାଲି ଥିଲା, ଆଚାର ଟିକେ, ଆଉ ଭେଣ୍ଡି ଭଜା ଟିକେ ରାତି ପାଇଁ ମୁଁ କରୁଥିଲି, ଆଉ ବାଇଗଣ ଟିକେ ପୁରା ମାନେ ମସଲା ଦେଇକି କରୁଥିଲି, ସେଇଟାକୁ ଏବେ ଖାଉଛି। ଭୋକ ପ୍ରବଳ ଲାଗୁଛି, କ'ଣ କରିବି। କଣ କଣ ଆଇଟମ ଦେଖାଉଛି? କିଛି ନାହିଁ, ଶୁଖା ଖାଲି ଜଷ୍ଟ ଭେଣ୍ଡି ଭଜା ଭାତ ଖାଇଥିଲା। ବାଏ ବାଏ, ଲାଇକ୍ ଲାଇକ୍ ସବସ୍କ୍ରାଇବ୍, ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ, ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ବ୍ଲଗ୍ରେ ପହଞ୍ଚିବ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ବନାଉଛି ଆଳୁ କାଟୁଛି, ଦେଖନ୍ତୁ ଟିଭି ଦେଖୁଛି। ଦେଖନ୍ତୁ ଆଜି ହେଉଛି ଶନିବାର ସକାଳର, ଆଜି ଦେଖନ୍ତୁ ସକାଳେ ଆମେ ଖାଇଦେଉଛୁ ମ୍ୟାଗି, କାହିଁକି ନା ଲେଟ୍ ସକାଳ ପୁରା କରିହେଉନି, ଚାଲ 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 ଖାଇଦେବା, ପଛରେ କଥା ହେବା। ନମସ୍କାର, ଜୟ ଜଗନ୍ନାଥ। ଜୟ ବ୍ଲାକ୍ ଟିକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଆମର ଦିନର ଖାଲି ଖାଇବା ଉପରେ ଚାଲିଛି ଭିଡ଼ିଓ। ତ ସକାଳେ ସାର୍ ପଡ଼ିଲେ ଡ୍ୟୁଟି, ତ ମୁଁ ଆସି ଖରାରେ ବସିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ହେଉଛି ଆମର ଆଜି ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ଆଉ ଟିକେ କରିଦେଇଛି, ଗୋଟେ ରସୁଣ ଦେଇଦେବି, ଦେଖନ୍ତୁ
ସେଦିନ କରିଥିଲି ତ ତାର ତାକୁ ଆଜି ବି ପାଳନ କରିଦେବି। ପୁରା ଦୁଇ ଜଣ ଅଳ୍ପ ଟିକେ କରିଛି ଆଉ ସେଦିନ ଅଧିକ କରିଥିଲି ତାକୁ ଘରକୁ ଦେବି ବୋଲି। ଆଜି ଦୁଇ ଜଣ ଏମିତି ହେଇଗଲା ଟିକେ ଏବେ ରଖିଦେବି। ତାପରେ ସାର ଆସିଲେ ଗରମ ଗରମ ଖାଇବି। ତାପରେ ଏପଟେ ଦେଖନ୍ତୁ ଆମର ମ୍ୟାଗି ସକାଳର ପଡ଼ିଛି। ଏଇଠି ଦେଖନ୍ତୁ କୋବି ତରକାରୀ ହେଇଛି। ଆଉ କିଛି ହବ ନାହିଁ, କଲରା ଚିପ୍ସ ଭାବୁଥିଲି କିନ୍ତୁ ହବନି ଭାତ।